ଫାଇନାଲି ଚଳିତ ବର୍ଷ ଯେଉଁ ପିଲାମାନେ ନବୋଦୟ ଏଣ୍ଟ୍ରାନ୍ସ ଟେଷ୍ଟ ଦେଇଥିଲେ 2024 ମସିହାରେ ତ ସମସ୍ତ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଆସିଛି। ତ ତୁମମାନଙ୍କୁ ଭୋଟିଂ ଲିଷ୍ଟ ଆସି ସାରିଛି। ତ କେଉଁମାନଙ୍କର ନାମ ରହୁଛି ଭୋଟିଂ ଲିଷ୍ଟରେ, କାହାକୁ ସବୁ ସିଲେକ୍ସନ୍ ମିଳିବ, କାହାକୁ ସବୁ ମିଳିବ ନାହିଁ, ତ ଜାଣିବା ପାଇଁ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଚ୍ୟାନେଲ୍ ନକରି ଆସି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଦ୍ୱାରା ଅନୁଭୂତ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ନିଜ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ଭିଡ଼ିଓ ଲାଭ ଉଠିପାରିବେ। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହାନ୍ତି, ତ ଏବେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, କାରଣ ଯେବେ ଯାହା କିଛି ଇନଫର୍ମେସନ୍ ବା ଅପଡ଼େଟ୍ ଆସିବ ତ ସର୍ବପ୍ରଥମେ ଟେଲିଗ୍ରାମ ଗ୍ରୁପ୍ରେ ଦେଇଯିବ। ତ ସମସ୍ତେ ଏବେ ଯାଏଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ତ ଚାଲନ୍ତୁ ଡେନ୍ କରାଯିବ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ଆଗଭିଡ଼ିବା ପୂର୍ବରୁ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅ, ଚ୍ୟାନେଲ୍ ନକରି ଆସିଥିବା ଚ୍ୟାନେଲ୍କୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ଚାଲନ୍ତୁ ଦେଖିବା। ତ ଦେଖ ପିଲାମାନେ, ତୁମେମାନେ ଜାଣିଥିବ କି ଯେତେବେଳେ ତୁମମାନଙ୍କ ରେଜଲ୍ଟ ଆସିଥିଲା, ତ ତୁମମାନେ ଯେତେବେଳେ ତୁମମାନଙ୍କ ରେଜଲ୍ଟ ତୁମେ ଦେଖିପାରୁଥିଲ, ଯେଉଁ ଏଇ ସାଇଟ୍କୁ ଯେତେବେଳେ ଯାଇ ତୁମମାନେ ଦେଖାଇ ପାରୁଥିଲ ତୁମମାନଙ୍କୁ ତୁମ ରେଜଲ୍ଟର, ଏଇଟା ହେଉଛି ନବମ ଶ୍ରେଣୀ ଏବଂ ଷଷ୍ଠ ଶ୍ରେଣୀ ପିଲାମାନେ ଯେଉଁମାନେ ବି ଷଷ୍ଠ ଶ୍ରେଣୀର ବି ମାର୍କ ଦେଖିଛନ୍ତି, ହେଲା। ତ ଷଷ୍ଠ ଶ୍ରେଣୀ ବି ତୁମମାନେ ଯାଇକି ମାର୍କ ଚେକ୍ ଆଉଟ୍ କରିପାରୁଥିଲ କି କେମିତି ତୁମେମାନେ କ'ଣ ନିଜ ମାର୍କକୁ ଦେଖିପାରିବ। ତ ଦେଖ ପିଲାମାନେ, ଏମିତି ଯେତେବେଳେ ଦେଖିଥିଲ ତୁମମାନଙ୍କର ରୋଲ୍ ନମ୍ବର ଦେଇଥିବ, ଡେଟ୍ ଅଫ୍ ବାର୍ଥ ଦେଇକି ରେଜଲ୍ଟ କରିଦେଲ, ଯାହାର ସବୁ ଗ୍ରୀନ୍ କଲର୍ ସୋ କରୁଥିଲା, କହିଦେଉଛି ସେମାନଙ୍କ ପାଇଁ। ତ ଦେଖ ପିଲାମାନେ, ପ୍ରତି ବ୍ଲକରେ ଆମର କେତେଟା, ପ୍ରତି ଜିଲ୍ଲାରେ ଆମର 80ଟା ଲେଖା ସିଟ୍ ଅଛି। ବଟ 80ଟା ସିଟ୍ରେ ସମସ୍ତଙ୍କୁ କ'ଣ କରୁଛି ନା, ସେ ପିଲାକୁ ନେଉଛନ୍ତି ଗୋଟେ ଗୋଟେ ଜାଗାରେ 90 ନେଉଛନ୍ତି, କେଉଁ ଜାଗାରେ 70 ନେଉଛନ୍ତି, ଏମିତି କରି ପିଲାଙ୍କର ସିଲେକ୍ସନ୍ ଲିଷ୍ଟ ଆସୁଛି। ଅଲରେଡ଼ି ତୁମେମାନେ ଯାଇକି ତୁମ ଡିଷ୍ଟ୍ରିକ୍ଟରେ କିମ୍ବା ବ୍ଲକ ଅଫିସରେ ଦେଖିପାରିବ କି ଗୋଟେ ମେରିଟ୍ ଲିଷ୍ଟ ଅଲରେଡ଼ି ସବୁ ଜିଲ୍ଲାରେ ଜାରି କରାଯାଇ ସାରିଛି। ସେଠି ତୁମେମାନେ ଦେଖିଥିବ କି ସେ ଲିଷ୍ଟରେ ନାଁ ଅଛି ଯେଉଁ ପିଲାମାନଙ୍କର, ସେମାନେ ଡକ୍ୟୁମେଣ୍ଟ ଭେରିଫିକେସନ୍ କରିବେ। ଡକ୍ୟୁମେଣ୍ଟ ଭେରିଫିକେସନ୍ ପରେ ଫାଇନାଲ୍ ପ୍ରସ୍ପେକ୍ଟସ୍ ଆସିବ, ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ। ତ ସେଇଥିରେ ଯାହାଥିବ ଆସିବ, ତାପରେ ନିହାତି ଭାବରେ ସେକେଣ୍ଡ ମେରିଟ୍ ଲିଷ୍ଟ, ୱେଟିଂ ଲିଷ୍ଟ ତାର ଭିତରେ ତୁମମାନେ ପବ୍ଲିଶ କରାଯିବ, କାରଣ ଅଲରେଡ଼ି ମେରିଟ୍ ଲିଷ୍ଟ ଆସିସାରିଛି। ଆଉ ତୁମମାନେ କମେଣ୍ଟ ଜଣ କି ତୁମେମାନେ ମେରିଟ୍ ଲିଷ୍ଟ ଦେଖିଛ ନା, ୱେଟିଂ ଲିଷ୍ଟ ବି ତା ଭିତରେ ବି ରହୁଛି ବି ଗୋଟେ ଗୋଟେ ଜାଗାରେ। ତ ତା ଦେହରେ ଯାଇକି ତୁମମାନେ ଚେକ୍ଆଉଟ୍ କରିପାରିବ କି ତୁମ ୱେଟିଂ ଲିଷ୍ଟ କେତେ ରହୁଛି ଆଉ ମେରିଟ୍ ଲିଷ୍ଟ କ'ଣ ରହୁଛି। ଏହା ଥିଲା ତୁମମାନଙ୍କର ଆଜିର ଅପଡ଼େଟ୍। ଦେଖ ପିଲାମାନେ, ଆଉ ଯଦି ବି ତୁମେମାନେ କିଛି ବି କାଉନସିଲିଂରେ ଯଦି ତୁମ ପ୍ୟାରେଣ୍ଟସ୍ ଯଦି ହେବ, ଆର ଟୋଲ୍ ଫ୍ରି ନମ୍ବର ଅଛି 1800180 7992, ଏଇ ନମ୍ବର କଲ୍ କରିବେ। ଯାହା ବି କିଛି କାଉନସିଲିଂ ପରେ ତୁମେମାନେ ବୁଝି ବି ପାରିବ। ଏହା ଥିଲା ତୁମମାନଙ୍କର ଆଜିର ଅପଡ଼େଟ୍। ଦେଖିଲେ ଯଦି ଆଜି ଭିଡ଼ିଓ ଭଲ ଲାଗିଲା, ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲ୍ କରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ରହୁଛି, ନମସ୍କାର।